ବାଲେଶ୍ୱର ସାର ଗାଁର ଲମ୍ବୋଦର ସୁରେନ 2018ରେ ଦୀନଦୟାଲ ଗ୍ରାମୀଣ କୌଶଳ ବିକାଶ ଯୋଜନାରେ ନେଇଥିଲେ ଦକ୍ଷତା ବିକାଶ ପ୍ରଶିକ୍ଷଣ। କମ୍ପ୍ୟୁଟର ଶିକ୍ଷାର ତାଲିମ ବି ପୁରା ତିନି ମାସ ସମ୍ଭବ ହେଲାନି, ଅଧାରୁ ବନ୍ଦ ହୋଇଗଲା ପ୍ରଶିକ୍ଷଣ। କିଛିଦିନ ଏକ ଠିକା ସଂସ୍ଥାରେ କାମ କରିବା ପରେ ଏବେ ବେକାର ବସିଛନ୍ତି ଲମ୍ବୋଦର। ବଲାଙ୍ଗୀର ପାଟନାଗଡ଼ର ଦୀନବନ୍ଧୁ ଦଳେଇଙ୍କର ସମାନ ଦଶା। ଦକ୍ଷତା ବିକାଶ ତାଲିମ ପରେ ଦୀନବନ୍ଧୁଙ୍କୁ ବି ମିଳିଥିଲା ନିଯୁକ୍ତିର ପ୍ରତିଶ୍ରୁତି। ହେଲେ ନିଯୁକ୍ତିର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେବା ପରେ ଦିନ ମଜୁରିଆ ଭାବରେ କାମ କରି ପରିବାର ପୋଷୁଛନ୍ତି ଦୀନବନ୍ଧୁ। ସେଇଟା ସର୍ଭେ କରାଯାଉ, ମାନେ ଛୁଆମାନେ ସେଇଟା ମାନେ ଛୁଆମାନଙ୍କୁ ଯେଉଁଟା ଦିଆହେଉଛି ସେଇଟା ସିଏ ପାଉଛନ୍ତି କି ନାହିଁ, ତ ସେଇଟା କରାଯାଉ। ଆକ୍ଚୁଆଲି କ'ଣ ସାର୍, ଆକ୍ଚୁଆଲି ତ ସେଟା ତ 2017ରୁ ଗଲାଣି, ଏବେ ଆସିଲାଣି 2021, ତ ଏମିତି ମୁଁ ଏକା ନୁହଁ, ଆମେ ପ୍ରାୟ 50 ଜଣ କି 60 ଜଣ ଖଣ୍ଡେ ଥିଲୁ, ତାପରେ ବି କିଛି ନାହିଁ। ତ ଏଇ ସବୁ ଲାଷ୍ଟକୁ ଆମେ କାମଦାମ କରୁଛୁ। ଏ କେବଳ ବାଲେଶ୍ୱର କିମ୍ବା ବଲାଙ୍ଗୀରର ଜଣେ କି ଦୁଇଜଣ ବେକାର ଯୁବକଙ୍କ ସହ ହୋଇଥିବା ପ୍ରତାରଣାର କଥା ନୁହେଁ, ସାରା ଓଡ଼ିଶାରେ ଏମିତି ହଜାର ହଜାର ଯୁବକଙ୍କ ସହ ପ୍ରତାରଣା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଇସ୍ପାରଭୋ କନ୍ସଲ୍ଟାନ୍ସି ଓର୍ମାସ୍କୁ ଲେଖିଥିବା ଏ ଚିଠି ଦେଖନ୍ତୁ। ରଶ୍ମିତା କର, ଦୀପକ ସେଠୀ, ବିନାୟକ ରଣଜିତ, ମାଳତୀ ବେହେରା, ଭାରତୀ ନାୟକ, ରାଙ୍କି ପ୍ରମାଣିକଙ୍କୁ ତାଙ୍କ କମ୍ପାନୀ ନିଯୁକ୍ତି ଦେଇନି ବୋଲି ଉଲ୍ଲେଖ କରିଛି ଇସ୍ପାରଭୋ। ସେମାନଙ୍କର ସମସ୍ତ ଡକ୍ୟୁମେଣ୍ଟ ମିଛ ବୋଲି ଲେଖିଛି କମ୍ପାନୀ। ଏମାନଙ୍କ ପରି ହଜାର ହଜାର ପିଲାଙ୍କୁ ମିଛ ନିଯୁକ୍ତି ଦେଇ ଟଙ୍କା ଲୁଟ୍ କରିଛନ୍ତି କିଛି ସରକାରୀ ବାବୁ। ଶୁଣନ୍ତୁ ପ୍ରତାରଣାର ଶିକାର ଆଉ କିଛି ଯୁବକଙ୍କ ଅଭିଯୋଗ। ନେହେରୁ ଯୁବକେନ୍ଦ୍ର ତରଫରୁ 3 ମାସ କମ୍ପ୍ୟୁଟର ଟ୍ରେନିଂ ନେଇଥିଲି। ସେଟା ଟ୍ରେନିଂ ନେବା ପୂର୍ବରୁ ମୋତେ ସେଠାରେ କୁହାଯାଇଥିଲା କି ତୁମକୁ 3 ମାସ ପରେ ତୁମ ଯେଉଁଠି ଘରୋଇ କିମ୍ବା ସରକାରୀ ସଂସ୍ଥାରେ ତୁମକୁ ସେଠାରେ ନିଯୁକ୍ତି ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଏମିତି କିଛି ସୁବିଧା ମିଳିପାରିନାହିଁ। ଏମିତି ହେଇକି ଆମର 2 ବର୍ଷ ପାଖାପାଖି ହୋଇଗଲାଣି, ଆଜି ପର୍ଯ୍ୟନ୍ତ ମୁଁ ବେକାର ହୋଇଥିଲି। ଆଶା ଥିଲା କି ମୋ ଟ୍ରେନିଂ ନେବା ପରେ କୌଣସି ଘରୋଇ ସଂସ୍ଥାରେ ରହି ମୋ ପରିବାର ପ୍ରତିପୋଷଣ କରିବି, କିନ୍ତୁ ଏଥିରୁ ମଧ୍ୟ ମୁଁ ବଞ୍ଚିତ ଅଛି। ଏ ଚିଠି ହିଁ ପ୍ରମାଣିତ କରୁଛି କିପରି ମିଛ ନିଯୁକ୍ତି ଦେଇଛନ୍ତି ସରକାର। ସରକାର କହୁଥିବା 97,198 ନିଯୁକ୍ତିରୁ 77% ମିଛ ବୋଲି ଧରିଛନ୍ତି ସିଏଜି। ସବୁ ନିୟମକୁ ବେଖାତିର କରି ASD ଏଜୁକେସନ ସଂସ୍ଥାକୁ 20 କୋଟିର ପ୍ରକଳ୍ପ କାମ ଦେଇ ବାବୁମାନେ ବୁଲିଛନ୍ତି ଅଷ୍ଟ୍ରେଲିଆ। ଏ ତିନି ବାବୁ ହେଲେ ପଞ୍ଚାୟତିରାଜ ସଚିବ ଦେଉରଞ୍ଜନ ସିଂ, କୌଶଳ ବିକାଶ ସଚିବ ସଞ୍ଜୟ ସିଂ ଏବଂ ଓର୍ମାସ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ବିଏନ୍ ଦାସ। ଏଠି ପ୍ରଶ୍ନ, ଅଯୋଗ୍ୟ କମ୍ପାନୀକୁ ଅନୁକମ୍ପା ଦେଖାଇ ରାଜ୍ୟ ରାଜକୋଷର ଟଙ୍କା ଖର୍ଚ୍ଚ କରି ବିଦେଶ ବୁଲୁଥିବା ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ? କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଯେଉଁ ରିପୋର୍ଟ ଦେଇଛନ୍ତି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କେମିତି 2014 ପାଖରୁ ଯେବେଠୁ ପ୍ରଧାନମନ୍ତ୍ରୀ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଆସିଲା, ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଯେଉଁଥିରେ ଦେଶର ଗ୍ରାମୀଣ ଯୁବକମାନଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କର କୌଶଳ ବିକାଶ ହେବ ଏବଂ ତାଙ୍କୁ ନିଯୁକ୍ତି ଦିଆଯିବ, ତାଙ୍କର ପ୍ଲେସମେଣ୍ଟ କରାଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ 60-40 ସ୍କିମ୍ ହୋଇଥିଲା ବେଳେ ରାଜ୍ୟ ସରକାରର ଯେଉଁ ବିଭାଗ ୟାକୁ ଇମ୍ପ୍ଲିମେଣ୍ଟ କରୁଛି ପଞ୍ଚାୟତିରାଜ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏ ପୁରା ପଇସାକୁ ହରିଲୁଟ କରିଛନ୍ତି, ହେରଫେର କରିଛନ୍ତି ଏବଂ ଯୁବକମାନଙ୍କୁ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ବାବୁଙ୍କ ଅୟସ୍ର ଗୁମର ପଦାକୁ ଆସିବା ପରେ ଏବେ ପ୍ରଶ୍ନ, 568 କୋଟି ଲୁଟ୍ ପଛରେ ଏ ତିନି ଜଣଙ୍କ ଭୂମିକା ଅଛି ନା ଏଥିରେ ଆଉ କିଏ ଅଛି? ବିଭାଗୀୟ ମନ୍ତ୍ରୀଙ୍କ ଭାଗ ଏଥିରୁ କେତେ? ଏସବୁ ପ୍ରଶ୍ନର ଉତ୍ତର ଏବେ କାହା ପାଖରେ ନାହିଁ। ବାଲେଶ୍ୱରରୁ ସଞ୍ଜୟ ମହାଳିକ, ଅନୁଗୁଳରୁ ତପନ ଦାସ, ପାଟନାଗଡ଼ରୁ ସଦାଶିବ ସରାଫ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।